ଡ୍ରଗ୍ ମାମଲାରେ ଫୁଲ୍ ଆକ୍ସନରେ ଇଡି। ଇଡି କାର୍ଯ୍ୟାଳୟରେ ହାଜର ଫିଲ୍ମ ପ୍ରଯୋଜକ, ଜମି ବ୍ୟବସାୟୀ। ଅର୍ଚ୍ଚନାନାଗ ମାମଲାରେ ଜମି କାରବାରର ଖୋଲିବ କି ଗୁମର? ଲେଡି ବ୍ଲାକମେଲର ଅର୍ଚ୍ଚନାନାଗ ମାମଲା। ଆଜି ପୁଣି ଇଡିରେ ହାଜର ହେଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଦୁଇ ଦିନ ତଳେ ଦୀର୍ଘ ବାର ଘଣ୍ଟା ଧରି ଜେରା ହୋଇଥିଲେ। ସେପଟେ ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି ମଧ୍ୟ ଆଜି ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ତିଆରି କରିଥିବା ଆଲିସାନ ଘରର ଜମିର ମାଲିକ ଥିଲେ ପ୍ରଭାତ। ଏହି ଜମି କିଣାବିକାରେ ଆର୍ଥିକ କାରବାରର ଲିଙ୍କ ପାଇଁ ଇଡି ପ୍ରଭାତଙ୍କୁ ସମନ କରିଥିବା ବେଳେ ସେ ଆଜି ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନାଙ୍କୁ ପ୍ରଭାତ କିଭଳି ଜମି ବିକ୍ରି କରିଥିଲେ, ଜମି ପାଇଁ କେତେ ଟଙ୍କା ନେଇଥିଲେ ପ୍ରଭାତ, ଟଙ୍କା କାରବାର କିପରି ହୋଇଥିଲା, ନା ହାଇ ପ୍ରୋଫାଇଲ୍ ବ୍ୟକ୍ତି ଅର୍ଚ୍ଚନାଙ୍କୁ ଏହି ଜମି ଗିଫ୍ଟ କରିଛନ୍ତି, ଏସବୁ ରହସ୍ୟର କ୍ଷୟ ଖୋଲିବାକୁ ଇଡି ଅଧିକାରୀ ପ୍ରଭାତଙ୍କୁ ପଚରା ଉଚରା ଜାରି ରଖିଛନ୍ତି। ସିନେ ପ୍ରଯୋଜକ ରହିଛନ୍ତି, ସେ ଆସି ଆଜି ପହଞ୍ଚିଲେ। ତାପରେ ଆସିକି ଏଠାରେ ପହଞ୍ଚିଲେ ପ୍ରଭାତ ରଞ୍ଜନ ପତି। ନିହାତି ଭାବରେ ସମସ୍ତ ପ୍ରକାର ଯେଉଁ ରହିଛନ୍ତି, ଗୋଟେ ଗୋଟେ ଯେଉଁ ଲିଷ୍ଟ କରିଛି, ଇଡି ଲିଷ୍ଟ କରିଛି, ଜଣ ଜଣ ଡାକୁଛି, ଯେଉଁ ବଡ଼ ବଡ଼ିଆ ଲିଷ୍ଟ କରିଛି, ତାଙ୍କ ମଧ୍ୟରୁ ଜଣ ଜଣ ଡାକି ଇଡି ସମନ କରିଛି, ପଚରାଉଚରା କରୁଛି। ନିହାତି ଭାବରେ ଯେଉଁ ରହିଛି ସମସ୍ତଙ୍କୁ ପ୍ରାୟ ଏକ ପ୍ରକାର 10-12 ଘଣ୍ଟା ଯାଏଁ ଜେରା କରୁଛି। ପୂର୍ବରୁ 29 ନଭେମ୍ବରରେ ପ୍ରମୋଦଙ୍କୁ 12 ଘଣ୍ଟାର ମାରାଥନ୍ ଜେରା କରିଥିଲା ଇଡି। ତେବେ ଆଜି ପୁଣି ଥରେ ପ୍ରମୋଦ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତେବେ ଆଜିର ପଚରା ଉଚରାରେ ପ୍ରମୋଦଙ୍କ ଠାରୁ ଆହୁରି ତଥ୍ୟ ହାସଲ କରିପାରେ ଇଡି। ସିନେ ପ୍ରଯୋଜକ ରହିଛନ୍ତି, ତାଙ୍କ ଘରେ ହିଁ ରହୁଥିଲେ ଅର୍ଚ୍ଚନା ନାଗ। 2016 ମସିହାରେ ରହି ଆସୁଥିଲେ ଓ ତାଙ୍କ ଘରୁ ମଧ୍ୟ ବଡ଼ ବଡ଼ିଆଙ୍କ ଯିବା ଆସିବା ଲାଗି ରହିଥିଲା। ନିହାତି ତାହାକୁ ସନ୍ଦେହ କରି ଇଡି ଆଜି ଡାକିଛି କି? ନିହାତି ଆଗକୁ ମଧ୍ୟ ସାମ୍ନାକୁ ଆସିବ, ଯେଉଁ ଏମିତି ମଧ୍ୟ କୁହାଯାଉଛି କି ବିନା ମୂଲ୍ୟରେ ସେ ଜମି ଯୋଗାଇ ଦେଇଛନ୍ତି। ନିହାତିରେ କ'ଣ ଏମିତି ସମ୍ପର୍କ ହେଇଥିଲା କି ଭୁବନେଶ୍ୱରରେ ଜମିକୁ କମ୍ ଦାମରେ ବିକିଛନ୍ତି? ଅର୍ଚ୍ଚନା ନାଗ ମାମଲାରେ ଫୁଲ୍ ଆକ୍ଟିଭ ମୋଡ଼ରେ ଇଡି। ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମ ପ୍ରଯୋଜକ, ଜମି ବ୍ୟବସାୟୀ, କାର୍ ସୋରୁମ୍ ମାଲିକ ହାଜର ହୋଇସାରିଲେଣି। ଆଗକୁ ଆଉ କେଉଁ କେଉଁ ବଡ଼ ବଡ଼ିଆ ଇଡି କାର୍ଯ୍ୟାଳୟରେ ହାଜର ହେଉଛନ୍ତି, ତାକୁ ହିଁ ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।